ଦେବଶ୍ରୀ ନାରଦ ସୃଷ୍ଟିର ସବୁଠାରୁ ପ୍ରଥମ ପତ୍ରକାର। ଦେବଶ୍ରୀ ନାରଦଙ୍କ ଲୀଳା କାହାକୁ ବି ଅଛପା। ଧର୍ମ ରକ୍ଷା କରିବା କଥା ହେଉ କି ଲୋକ କଲ୍ୟାଣ କଥା ହେଉ, ସବୁ ପରିସ୍ଥିତିରେ ନିଜ ବୁଦ୍ଧି ଏବଂ ଜ୍ଞାନ ବଳରେ ସଜ୍ଜନଙ୍କ ହିତ ପାଇଁ ତାଙ୍କର ମାର୍ଗଦର୍ଶନ ହେଉ କି ଦୁର୍ଜନମାନଙ୍କର ପାପରୁ ମୁକ୍ତି ଏବଂ ଉଦ୍ଧାର କରିବା ହେଉ, ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ଥାଏ। ଦେବଶ୍ରୀ କଦାପି ଗୋଟିଏ ସ୍ଥାନରେ ଉପସ୍ଥିତ ରହିପାରନ୍ତି ନାହିଁ, ସେ ସବୁବେଳେ ଚଳଚଞ୍ଚଳ ରହନ୍ତି। ସେଥିପାଇଁ ତାଙ୍କୁ ଶ୍ରୀ ନାରାୟଣଙ୍କର ମନ ମଧ୍ୟ କୁହାଯାଏ। ଭଗବାନଙ୍କର ସବୁ ଲୀଳାରେ ନାରଦଙ୍କର ଭୂମିକା କେଉଁଠି ନା କେଉଁଠି ନିଶ୍ଚିନ୍ତ ବର୍ଣ୍ଣିତ। ଦେବଶ୍ରୀ ନାରଦ ଏବଂ ଶ୍ରୀ ବିଷ୍ଣୁଙ୍କ ଲୀଳା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର ସାଙ୍ଗମାନେ, ମୁଁ ଶ୍ରୀଧୁ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭାଗବତ ଏବଂ ଶ୍ରୀ ବିଷ୍ଣୁ ପୁରାଣରେ ଦେବଶ୍ରୀ ନାରଦଙ୍କ ନାମ ଦିବ୍ୟ ଋଷି ନାମରେ ବର୍ଣ୍ଣିତ ଅଛି। ଦେବଶ୍ରୀ ନାରଦ ସୃଷ୍ଟି ରଚୟିତା ଭଗବାନ ବ୍ରହ୍ମାଙ୍କ ମାନସ ପୁତ୍ର ରୂପେ ପରିଚିତ, ଅର୍ଥାତ୍ ବ୍ରହ୍ମଦେବଙ୍କର 6 ସନ୍ତାନ ମଧ୍ୟରୁ ସବୁଠାରୁ ଶେଷ ପୁତ୍ର। ଗୋଟିଏ ପୌରାଣିକ କଥା ଅନୁଯାୟୀ ଦିନେ ନାରଦ ବସି ପ୍ରଭୁ ଶ୍ରୀ ନାରାୟଣଙ୍କର ତପସ୍ୟା କରୁଥିଲେ। ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କର ତାଙ୍କ ଉପରେ ଦୃଷ୍ଟି ପଡ଼ିଲା। ସେଠୁ ଇନ୍ଦ୍ରଦେବ ଭାବିଲେ, ନାରଦ ଯଦି ଏମିତି ତପସ୍ୟା କରିବେ ସେ ତ ବିଶ୍ୱବିଜେତା ହୋଇଯିବେ, ଆଉ ସ୍ୱର୍ଗ ବି ମୋ ଠାରୁ ଛଡ଼ାଇ ନେବେ। ସେଠୁ ଇନ୍ଦ୍ରଦେବଙ୍କ ମନରେ ଭୟ ସୃଷ୍ଟି ହେଲା। ଇନ୍ଦ୍ରଦେବ ତାଙ୍କ ତପସ୍ୟା ଭଙ୍ଗନ କରିବା ପାଇଁ ଚେଷ୍ଟା କଲେ। ସ୍ୱର୍ଗରୁ କାମଦେବ ଏବଂ ତାଙ୍କ ସହିତ କିଛି ଅପ୍ସରାମାନଙ୍କୁ ପଠାଇଲେ ଦେବଶ୍ରୀ ନାରଦଙ୍କର ତପସ୍ୟା ଭଙ୍ଗନ କରିବା ପାଇଁ। କିନ୍ତୁ କାମଦେବଙ୍କର ବହୁ ଚେଷ୍ଟା ଫଳରେ ବି ଦେବଶ୍ରୀ ନାରଦଙ୍କର ତପସ୍ୟା ଭଙ୍ଗ କରିପାରିନଥିଲେ। ଏହା ଦେବଶ୍ରୀ ନାରଦ ମଧ୍ୟ ଜାଣିପାରିଥିଲେ। ଶେଷରେ କାମଦେବ ଏବଂ ଅପ୍ସରାମାନେ ନାରଦଙ୍କୁ କ୍ଷମା ପ୍ରାର୍ଥନା କରି ସେଠାରୁ ଚାଲି ଯାଇଥିଲେ ଏବଂ କାମଦେବଙ୍କର ମାୟାରେ ସ୍ୱୟଂ ମହାଦେବ ବି ବିଚଳିତ ହୋଇ ନିଜ ଧ୍ୟାନ ଭଙ୍ଗ କରିଦେଇଥିଲେ। ତାପରେ କାମଦେବଙ୍କର ଯେତେ ମାୟା ବିଫଳ ହେବା ପରେ ନାରଦଙ୍କ ମନରେ ଅହଙ୍କାର ସୃଷ୍ଟି ହେଲା କି ସେ କାମଦେବଙ୍କୁ ବିଜୟ ପ୍ରାପ୍ତ କରିଛନ୍ତି। ନିଜର ଏହି ବିଜୟରେ ଖୁସି ହୋଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ବୈକୁଣ୍ଠପୁରରେ ପହଞ୍ଚିଗଲେ। ଆଉ ଖୁସିରେ ଭଗବାନ ବିଷ୍ଣୁଙ୍କୁ ସବୁ କଥା ବିସ୍ତାର ରୂପେ ଜଣାଇଲେ, କେମିତି କାମଦେବଙ୍କ ମାୟାରୁ ବିଜୟ ପ୍ରାପ୍ତ କଲେ। ଭଗବାନ ବିଷ୍ଣୁ ଥିଲେ ସ୍ୱୟଂ ଅନ୍ତର୍ଯାମୀ। ସେ ଜାଣିପାରିଲେ ନାରଦଙ୍କ ମନରେ ଅହଙ୍କାର ସୃଷ୍ଟି କରିଛି ବୋଲି। ସେଠୁ ଶ୍ରୀ ନାରାୟଣ ଚିନ୍ତା କଲେ କେମିତି ନିଜର ସବୁଠାରୁ ପ୍ରିୟ ଭକ୍ତ ନାରଦଙ୍କ ମନରୁ ଅହଙ୍କାର ନିଶ୍ଚିତ ରୂପେ ଦୂର କରାଇବେ। ନିଜ ବିଜୟର ଗୁଣଗାନନ କରି ନାରଦ ଯେତେବେଳେ ବୈକୁଣ୍ଠପୁରରୁ ଫେରୁଥିଲେ, ରାସ୍ତାରେ ଦେଖିଲେ ଗୋଟେ ମନମୋହକ ଏବଂ ସୁନ୍ଦର ନଗରଟେ। ତାହା ଥିଲା ଶ୍ରୀ ଭଗବାନ ବିଷ୍ଣୁଙ୍କର ମାୟାରେ ରଚିତ। ସେଠି ଥିଲା ଗୋଟେ ସୁନ୍ଦର ରାଜମହଲ। ଏହା ଦେଖି ନାରଦ ଆଉ ନିଜକୁ ଅଟକାଇ ପାରିଲେ ନାହିଁ। ଯାଇ ପହଞ୍ଚିଗଲେ ସେ ରାଜଭବନ ଭିତରେ, ଆଉ ତାଙ୍କର ଭବ୍ୟ ସ୍ୱାଗତ ମଧ୍ୟ ହେଲା। ନାରଦଙ୍କୁ ଦେଖି ସେଠାକାର ରାଜା ବହୁତ ଉତ୍ସାହିତ ହୋଇ ନିଜ କନ୍ୟାକୁ ଡାକିଲେ ଏବଂ କହିଲେ, ହେ ଦେବଶ୍ରୀ, ମୋତେ ମୋ କନ୍ୟାର ସ୍ୱୟଂବର କରିବାର ଅଛି। କୃପା କରି ମୋ କନ୍ୟାର ହାତ ଦେଖି ଭବିଷ୍ୟତ କୁହନ୍ତୁ। ଦେବଶ୍ରୀ ନାରଦ ସେ କନ୍ୟାର ସୁନ୍ଦର ରୂପକୁ ଦେଖି ପୁରା ମୋହିତ ହୋଇଯାଇଥିଲେ। ଆଉ ଯେତେବେଳେ ସେ କନ୍ୟାଟିର ହାତରେଖା ଦେଖିଲେ ପୁରା ଆଚମ୍ବିତ ହୋଇଗଲେ। କାରଣ ସେ କନ୍ୟାଟିକୁ ଯିଏ ବିବାହ କରିବେ ସେ ବିଶ୍ୱବିଜେତା ହେବେ ତଥା ସାରା ସଂସାର ତାଙ୍କ ପାଦ ତଳର ଦାସ ହୋଇ ରହିବ। ଦେବଶ୍ରୀ ନାରଦ ସେ କଥାକୁ କାହାକୁ କହିଲେ ନାହିଁ। ଏଣୁତେଣୁ କଥା କହି ରାଜାଙ୍କୁ ସେଠାରୁ ଚାଲି ଆସିଲେ। କିନ୍ତୁ ନାରଦ ରାଜକୁମାରୀର ସୁନ୍ଦରତା ନିଜର ସବୁ ହିତାହିତ ଜ୍ଞାନ ହଜେଇ ବସିଲେ। ଆଉ ସେ ରାଜକୁମାରୀର ସ୍ୱପ୍ନ ଦେଖିବାକୁ ଲାଗିଲେ। ତାପରେ ପହଞ୍ଚିଗଲେ ଯାଇ ବୈକୁଣ୍ଠପୁରରେ। ସେ ପହଞ୍ଚି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ସ୍ୱୟଂକୁ ଏକ ସୁନ୍ଦର ଯୁବକ ରୂପରେ ପରିଣତ କରିଦେବାକୁ। ସେଠୁ ଶ୍ରୀ ବିଷ୍ଣୁ କହିଲେ, ହେ ନାରଦ, ବିଶ୍ୱାସ ରଖ, ମୁଁ ଯାହା କରିବି ତାହା ତୁମର ହିତ ପାଇଁ କରିବି। ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ନାରଦ ବୁଝିପାରିଲେ ନାହିଁ ବିଷ୍ଣୁଙ୍କର ଲୀଳା। ଆଉ ସେଠୁ ବାହାରିଗଲେ ରାଜକୁମାରୀଙ୍କର ସ୍ୱୟଂବରକୁ। ନିଜ ଉପରେ ବହୁତ ବିଶ୍ୱାସ ଥିଲା କି ସ୍ୱୟଂବର କାର୍ଯ୍ୟକ୍ରମରେ ସେ କନ୍ୟାଟି ତାଙ୍କୁ ନିଶ୍ଚିନ୍ତ ବରମାଳା ପିନ୍ଧାଇବ। କିନ୍ତୁ ରାଜକୁମାରୀ ତାଙ୍କୁ ଦେଖିଲେ ହିଁ ନାହିଁ। ଏକ ଅନ୍ୟ ରାଜ୍ୟର ରାଜକୁମାରକୁ ତାଙ୍କ ବରମାଳା ପିନ୍ଧାଇ ଦେଲେ। ଏହା ଦେଖି ନାରଦଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ତୁରନ୍ତ ଯାଇ ଜଳରେ ନିଜ ଚେହେରା ଦେଖି ପୁରା ଆଚମ୍ବିତ ହୋଇଗଲେ। ସେ ଦେଖିଲେ ନିଜ ଚେହେରା ତ ପୁରା ମାଙ୍କଡ଼ ଭଳି ଦେଖାଯାଉଛି। ହଠାତ୍ ପ୍ରଚଣ୍ଡ ରାଗରେ ଯାଇ ସେ ସଙ୍ଗେ ସଙ୍ଗେ ବୈକୁଣ୍ଠପୁରରେ ପହଞ୍ଚିଗଲେ। ସେଠି ଯାଇ ଦେଖିଲା ବେଳକୁ ସେ ରାଜକୁମାରୀ ଦେଇ ବିଷ୍ଣୁଙ୍କ ପାଦ ତଳେ ବସିଛି। ଦେବଶ୍ରୀ ନାରଦ ପ୍ରଚଣ୍ଡ ରାଗି ଯାଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଯେମିତି ମୋ ଚେହେରା ମାଙ୍କଡ଼ ଭଳି କରି ମୋର ଉପହାସ ଉଡ଼େଇଥିଲେ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ଆପଣ ଧରାପୃଷ୍ଠରେ ଜନ୍ମ ନେବେ, ସେହି ମାଙ୍କଡ଼ମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ଯେମିତି ମୁଁ ସ୍ତ୍ରୀ ବିୟୋଗର ସାମ୍ନା କଲି, ଆପଣ ମଧ୍ୟ ସ୍ତ୍ରୀ ବିୟୋଗର ସାମ୍ନା କରିବେ ଏବଂ ସମସ୍ତ କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। ଭଗବାନ ଶ୍ରୀ ନାରାୟଣ ନାରଦଙ୍କ କଥା ଶୁଣି ହସିବାକୁ ଲାଗିଲେ ଏବଂ ସେ ରାଜକୁମାରୀ ମା ଲକ୍ଷ୍ମୀଙ୍କ ରୂପରେ ପରିଣତ ହୋଇଗଲେ। ଏ ଦୃଶ୍ୟକୁ ଦେଖି ନାରଦ ବୁଝିପାରିଲେ ଯେ ରାଜକୁମାରୀ ସ୍ୱୟଂ ମା ଲକ୍ଷ୍ମୀ ଏବଂ ରାଜକୁମାର ସ୍ୱୟଂ ବିଷ୍ଣୁ ଥିଲେ। ଭାରି ଦୁଃଖ ଭାବରେ ନାରଦ ଭଗବାନ ଶ୍ରୀ ବିଷ୍ଣୁଙ୍କୁ କ୍ଷମା ମାଗିଲେ। କିନ୍ତୁ ତାଙ୍କ ଅଭିଶାପ ତ ଫେରିପାରିବ ନାହିଁ। ସେଥିପାଇଁ ତାଙ୍କ ବାଣୀର ମାନ ରଖିବା ପାଇଁ
ପ୍ରଭୁ ଶ୍ରୀନାରାୟଣ ଶ୍ରୀରାମଙ୍କ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେଲେ। ଆଉ ଶ୍ରୀରାମ ମା ସୀତାଙ୍କ ବିୟୋଗ ମଧ୍ୟ ହେଲା। ଆଉ ବାନର ସେନାମାନଙ୍କର ସାହାଯ୍ୟ ମଧ୍ୟ ନେଲେ। ସମ୍ପୂର୍ଣ୍ଣ କଥାଟି ଥିଲା ସ୍ୱୟଂ ଶ୍ରୀନାରାୟଣଙ୍କର ରଚିତ ଲୀଳା। ଏହି ଲୀଳା ସାହାଯ୍ୟରେ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ରାବଣର ବି ବଧ କରିଥିଲେ।